ଖବର ନଭେମ୍ବର ତୃତୀୟ ସପ୍ତାହରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ରୁ 3100 ଟଙ୍କାରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। ମଣ୍ଡିରେ ଧାନ ଦେବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସେପଟେ ବିଜେଡି ନେତା କହିଛନ୍ତି ଧାନ ବିକ୍ରିକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଚାଷୀ। ଚାମଳ କରିବା ସମୟ ଆସିଯାଇଥିବାରୁ ତୁରନ୍ତ ମଣ୍ଡି ଖୋଲି କିଣିବାକୁ ନିଷ୍ପତ୍ତି ନେଉଛନ୍ତି ସରକାର। ତେବେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ 21 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ଓଡ଼ିଶାର ହାଣ୍ଡି ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣାର ପ୍ରକ୍ରିୟା। ଚାଷୀଙ୍କ ଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାର ଇନପୁଟ ସହାୟତା 800 ଟଙ୍କା ମିଶାଇ ଦେବେ। ତେବେ ଚାଷୀ ମଣ୍ଡିରେ ଧାନ ବିକିବା ବେଳେ ସବୁବେଳେ କଟନୀ ଛଟନୀର ଶିକାର ହୁଏ ବୋଲି ଅଭିଯୋଗ ହୋଇଥାଏ। ତେଣୁ ଏଥର ଚାଷୀ ଯେମିତି ସେହି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି ତା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଧାନ କିଣା ସରିବା ପର୍ଯ୍ୟନ୍ତ ମଣ୍ଡିରେ ଅଧିକୃତ ଅଧିକାରୀ ରହିବେ। 4-5 ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡି ରହିବ କ୍ୱାଲିଟି ଟେଷ୍ଟିଂ ମେସିନ। ଧାନର FQ ମାନ ଯାଞ୍ଚ କରାଯିବ। ତେବେ ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥାର ତଦାରଖ କରିବ ପରିବହନ ବିଭାଗ। ତେବେ